কমিশনার এবং ভুবনেশ্বর ডিপিঙ্ তত্ত্বাবধানের যে কমিশনার পুলিশর টিম চারিআামর চতুর্পার্শ্ব বুলিকি সেটি পরীক্ষা করেছেন এবং সুরক্ষা কু যাঞ্চ করেছেন তাস্ত যা সূচনা দিয়ে চারিস্তরীয় সুরক্ষা ব্যবস্থা হব বিশেষ করে যে আসবে যে দর্শক আসবে সেইভাবে ভাবে সুচারু রূপে দেখি ফেরবে সেই ব্যাপক প্রস্তুতি করাশেষ করে কিছু পুলিশ অধিকারী সিভিল ড্রেসে টা রে এক প্রকার সূচনা দিয়ে যাই তাহলে টা କେଉଭଳି ଭାବେ ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥିପାଇଁ ମଧ୍ୟ ବିଶେଷ ଭାବେ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଖେଳୁଛି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶକ୍ତିଶାଳୀ ଆମେରିକା ବିପକ୍ଷରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ତେଣୁ ପୂର୍ବରୁ ଯାହା ଆପଣ ଶୁଣୁଥିଲେ ଯେଉଁଟାକି ଭାରତର କୋଚ୍ ଏବଂ ଅଧିନାୟିକା ଯାହା କହିଛନ୍ତି ସାତରୁ ଆଠ ମାସ ହେଲା ସେମାନେ ଏହି ମେଗା ଇଭେଣ୍ଟ ପାଇଁ ସେମାନେ ପ୍ରସ୍ତୁତି ଜାରି ରଖିଛନ୍ତି ପ୍ରଥମ ଥର ପାଇଁ ଏହି ଇଭେଣ୍ଟ ଖେଳୁଛନ୍ତି କିନ୍ତୁ କହିବାକୁ ଗଲେ ଯେଉଁଭଳି ଭାବେ ଖେଳାଳିମାନେ এক প্ৰকাৰ বেছ প্ৰস্তুত অ মনোবল এক প্ৰকাৰ উচ্চ ৰৈছে আজি যেতিয়া সাংবাদিক সন্মিলনী কৰিলে গোটেই গুৰুত্বপূৰ্ণ কথা কৈছিল আমিটো আঠ মাছ হ'ল প্ৰস্তুত কৰোঁ কিন্তু কয় গ'লে এক প্ৰকাৰ দল প্ৰস্তুত ৰ ব্ৰাজিল আৰু আমেৰিকা ভৰি যি শক্তিশালী দল ভাৰতৰ গ্ৰুপে ৰ দল বিপক্ষেৰে ভাল খেলিব আশাবাদী ৰ কথা সবুঠু বড়ো গুৰুত্বপূৰ্ণ কথা হ'ব ভাৰত ৰ গ্ৰুপ এৰে গ্ৰুপ এৰে যদি দেখিব ভাৰত মৰ্কো চলিত বৰ্ষ ସତର ବର୍ଷରୁ କମ୍ ଫିଫା ମହିଳା ଫିଫା ବିଶ୍ୱକପ୍ ହେଉଛି ସେଥିରେ ସେମାନେ ଡେବ୍ୟୁ କରୁଛନ୍ତି ଅନ୍ୟପକ୍ଷରେ ବ୍ରାଜିଲ ଏବଂ ଆମେରିକା ଉଭୟ ଦଳଙ୍କର କହିବାକୁ ଗଲେ ଫିଫା ଏଇ ଯେଉଁ ସତର ବର୍ଷରୁ କମ୍ ମହିଳା ଫିଫା ଫୁଟବଲ ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରହିଛି ଏବଂ ଯଦି ଆପଣ

ଶକ୍ତିଶାଳୀ ଆମେରିକା ବିପକ୍ଷରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଉଛି ତା ସହିତ କହିବାକୁ ଗଲେ ଖେଳାଳିମାନେ ଯାହାକୁ ପ୍ରସ୍ତୁତ ରହିଥିବା କୋଚ୍ ମଧ୍ୟ କହିଛନ୍ତି ଦୀର୍ଘ ଦିନ ହେବ ସେମାନେ ପ୍ରଥମେ ଜାମସେଦପୁରରେ ଏବଂ ପରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମ୍ରେ ପହଞ୍ଚିକି ସେମାନେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଯେଉଁ ଦୀର୍ଘ ଦିନ ଧରି ସେମାନେ ଅଭ୍ୟାସ ଜାରି ରଖିଛନ୍ତି କହିବାକୁ ଗଲେ ଉଭୟ ଫିଜିକାଲି ଏବଂ ମେଣ୍ଟାଲି ସେମାନେ ଯେଉଁ ମେଗା ଇଭେଣ୍ଟ ପୂର୍ବରୁ ସେମାନେ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି ତା ସହିତ ଯେଉଁ ଯେଉଁ ତିନୋଟି ଦଳ ମ୍ୟାଚ୍ ଖେଳିବେ ସେ ଗ୍ରୁପ୍ ଏ ରେ ତେଣୁ ସମସ୍ତ ମ୍ୟାଚ୍ ଖେଳିବାକୁ ସେ